ମିଳିଥିଲେ ଖଣ୍ଡଗିରିର ଯୋଉ ଏଣ୍ଟରଟେନମେଣ୍ଟ ବାକି ଅଛି, ସେଇ ଠୁମକା ରାନୀ ପ୍ରିୟଦର୍ଶିନୀ ଆଇଟମର ଲଗେଇଥାନ୍ତା। ତାକୁ ତୁରନ୍ତ କୁହନ୍ତୁ, ସୋସିଆଲ ମିଡ଼ିଆରେ ସେ ଭୁଲ ମାଗିବ। ତ ହାଇ, ନମସ୍କାର, ମୁଁ ମିଷ୍ଟର ଗଜପତି। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ପଳେଇ ଆସିଛି। ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେଣି ଯେ ଭିଡ଼ିଓରେ ନିଶ୍ଚୟ କିଏ ନା କିଏ ଗୋଟେ ବଳି ଚଢ଼ି ଯାଇଛି। କାହିଁକିନା ଭାବୁଛି ଟିକେ ଆଜି ଆଉ ବେଦ ମନ୍ତ୍ର ନୁହଁ, ବେଧ ମନ୍ତ୍ରଠୁ ଆରମ୍ଭ କରିବା। ଯଦି ଛୋଟ ପିଲା, ଭଦ୍ରଲୋକ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଦେଖନି। ହୁଏତ ଭାଷା ଭାଷା ଥାଇପାରେ, ଗାଣ୍ଡି ଫଟେଇଲା ଭଳିଆ ତ କଥା ମୁଁ ଏଥିରେ କହିଛି। କାହାକୁ କହିଲେ, ଏଇ ତମମାନଙ୍କର ସବୁ ହାଇଲାଇଟ୍ ହିରୋଇନ୍ ବା ଯିଏ ଆତ୍ମଘୋଷିତ ହିରୋଇନ୍ ଉପାଡ଼ି ହେଉଛି, ସେଇ ବେଧେଇ ଉପରେ ଗୋଟେ ନୂଆ ଏପିସୋଡ଼ ଆସିଲା। ମୁଁ ଭାବୁଥିଲି ଛାଡ଼ିଦେବି, ଛାଡ଼, ଏଇଟାକୁ କ'ଣ କହିବି କହିକି, ଶଳା ଅସରପା ଗୋଟେ ପକ୍ଷୀ ନା ଇଏ ଗୋଟେ କେଉଁ ବାଳ ମଣିଷ। କିନ୍ତୁ ନାଇଁ, ୟାର ଗାଣ୍ଡିଟା ଗୁଲଗୁଲ ହେଲା, ପୁଣି ଥରେ କପ୍ କପ୍ ଯେମିତି ହେଲା, ମୁଁ ପଳେଇ ଆସିଲି ତାର ଖପ୍ ଖପ୍ ଖପେଇବା ପାଇଁ। କଥାଟା କ'ଣ ହେଇଛି, ଆପଣମାନେ ଭିଡ଼ିଓଟାକୁ ଅଳ୍ପ ଅଳ୍ପ କରି ଦେଖନ୍ତୁ, ତାପରେ ଜାଣିପାରିବେ। ତେଣୁ ଆଉ ଡେରି କାହିଁ, ଭିଡ଼ିଓ ଚାଲ ଆରମ୍ଭ କରିବା। ସୁଯୋଗ ମିଳିଥିଲେ ହଁ, ସୁଯୋଗ ମିଳିଥିଲେ ସବୁ ବଗନୁନି ଓଲଟେଇ ପକେଇଥାନ୍ତୁ। ତାକୁ ତୁରନ୍ତ କୁହନ୍ତୁ, ସୋସିଆଲ ମିଡ଼ିଆରେ ସେ ଭୁଲ ମାଗିବ। ଯେ ପର୍ଯ୍ୟନ୍ତ ଭୁଲ ନ ମାଗିବ, ସେ ପର୍ଯ୍ୟନ୍ତ ରାନୀ ଚୁପ୍ ରହିବ। ହଁ, ତୁ ଗୋଟେ ବାଳମୁଣ୍ଡି ରତନ ଛୋଟା ନା, ତତେ ସିଏ କ୍ଷମା ମାଗିବ? ଆଉ ତତେ ସିଏ କ୍ଷମା ମାଗିବ? ଓଡ଼ିଶା ଲୋକ ଜାଣିଛନ୍ତି ସେ କ୍ଷମା ମାଗିବ କି ନ ମାଗିବ, କି ମାଗିଛି କି ନାହିଁ, କି କ'ଣ ପ୍ରାୟଶ୍ଚିତ କରିଛି ଆଉ କ'ଣ ତା ପାଇଁ ସେ ଭରୁଛି, ସେ କଥା ଓଡ଼ିଶା ଲୋକ ଜାଣିଛନ୍ତି। ତ ଅଧିକା ଆଉ ସେ ଦେଶୀ କୁକୁର ଭଳିଆ ଭୋ ଭୋ ହେ ରାନୀ ପ୍ରିୟଦର୍ଶିନୀ ଯୋଉଠି ଆଇଟମରେ ଠୁମକା ଲଗେଇବ, ସେଇଠି ହଜାର ହଜାର ଓଡ଼ିଶାର ଖଣ୍ଡଗିରି ମେଳା ହେଇଯିବ। ହଁ, ନାଇଁ ନାଇଁ ନାଇଁ, ଠିକ୍ କଥା, ଏଇଟା ତ ଠିକ୍ କଥା। କିନ୍ତୁ ଯୋଉଠି ତତେ ସୁଯୋଗ ମିଳିବ, ତୁ ସାଙ୍ଗେ ସାଙ୍ଗେ ସେଇଠି ପୁରା ଖୋଲିକି ମେଲେଇ ଦେବୁ। ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଖଣ୍ଡଗିରି ତିଆରି ହେଇଯିବ। ଡରିକି ବିଏମସି ଆଉ ନାରୀ ନେତ୍ରୀ ମାନେ ଆମକୁ ସୁଯୋଗ ଦେଲେନି। ବିଏମ୍ସି ବାଲା ତତେ ଡରିକି ଦେଲେନି। ଆଉ ଏତିକି ମନେ ରଖ, ବିଏମ୍ସି ବାଲାଙ୍କର ମଧ୍ୟ ମା ଭଉଣୀ ଅଛନ୍ତି, ତାଙ୍କର ଗୋଟେ ସମ୍ମାନ ଅଛି। ଆଉ ସେମାନେ ଓଲା ବକା ନୁହନ୍ତି କି ତମରିମାନଙ୍କ ଭଳିଆ ନଙ୍ଗୁଳି ନୁହନ୍ତି ଯେ ତାଙ୍କ ପରିବେଶ ଆଉ ତାଙ୍କ ସହରକୁ ତମରିମାନଙ୍କ ଭଳିଆ କେତେଟା କଦର୍ଯ୍ୟକୁ ଆଣିକି ଭିତରେ ପୁରେଇବେ। ଆଉ ଗୋଟେ କଥା କ'ଣ କହିଲୁ, ସେ ଗୋଟେ କ'ଣ କାହାକୁ କହିଦେଇଥିଲା, ହାଡ଼ି ହାଡ଼ି କହିଦେଇଥିଲା। ଆଚ୍ଛା, ଏଇ କଥାଟା ସିଏ କହିଥିଲା। ଗୋଟେ ଓଡ଼ିଆର ଗୋଟେ ଆମର କଥା ଉପରେ ଗୋଟେ ଲଥା ଥାଏ, ସିଏ ସେଇ ଉପରେ ନେଇକି କହିଦେଇଥିଲା। ସେ କହିଦେଇଥିଲା ଯେ ହାଡ଼ି ମଧ୍ୟ ଏଠି ଟଙ୍କା କମାଉଛି ଆଜ୍ଞା, ମୁଁ ପଇସାକୁ କାହିଁକି ମୁଁ ଖାତିର କରିବି? ମୋର ଲୋକ ଖାଆନ୍ତୁ, ମୋତେ ଭଲ ପାଇବା ଲୋକ ଖାଆନ୍ତୁ। ଏଇଟା କଥାର ଗୋଟେ ନଥା। ସିଏ ତ କାହାକୁ ଛୋଟ ଲୋକ କି ଗରିବ ଭିକାରୀ କହିଲା ନାହିଁ। ଯଦି କହୁ କହୁ ଗୋଟେ କଥା ସିଏ କହିଦେଇଛି, ସିଏ ତ ସେ କଥା କେବେଠୁ ଗଲାଣି, ତାକୁ ଲୋକ ଭୁଲି ବି ଗଲେଣି। କାହିଁକିନା ସିଏ ଆଜି ପର୍ଯ୍ୟନ୍ତ ଯେତେବେଳେ ତାର ନିଦ ଭାଙ୍ଗୁଛି, ସେ ସର୍ବପ୍ରଥମେ ଆଗ ଯାଇକି ସେ ସେଇଭଳିଆ ଲୋକଙ୍କ ପାଖରେ ପହଞ୍ଚୁଛି, ଯେଉଁଠିକି ତୁମମାନେ ସେଇଠି ଯାଇ ପହଞ୍ଚି ପାରିବନି। ଆଉ ସେ ସେଇଭଳିଆ ଲୋକଙ୍କ ପାଖରେ ହିଁ ପହଞ୍ଚିକି ତାଙ୍କୁ ସାହାଯ୍ୟ ସହଯୋଗ କରେ। ଯଦି ନାହିଁ, କେତେଟା ଭିଜୁଆଲ୍ ତୁ ଦେଖିବୁ ତ ଜାଣିପାରିବୁ। କାହା ଘରେ ଚାଳ ନଥିବ, କାହା ଘରେ ଛପର ନଥିବ, ସେମାନଙ୍କ ଘରେ ସେମାନେ ଧରିନାହାନ୍ତି। କିନ୍ତୁ ତୁ ଛତର ଖାଇ ଯେତିକି ଥର ତୁ ସେ ହାଡ଼ି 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 ଯେଉଁ କଥାଟା ଉଠଉଛୁ, ମୋତେ ତ ଲାଗୁଛି ତୁ ବୋଧେ ଅଧିକା ଅପମାନ କରୁଛୁ। ତମେ କହୁଛ ହାଡ଼ି ହାଡ଼ି ୱାଟା ଯୋଉ କହୁନ ତମେ। ଆଉ ତୁ ଯଦି ଅପମାନ ନ କରିଥାନ୍ତୁ, ତୋର ତ ସାହୁ, ତୋର ପ୍ରିୟଦର୍ଶିନୀ କେମିତି ହେଇଗଲା? ନିଜ ଜାତି ପ୍ରତି ତ ନିଜର ତୋର ଖାତିର ନାହିଁ, ପର ଜାତି ପାଇଁ ତୋର ଏତେ କାହିଁ ଗାଣ୍ଡି କୁଣ୍ଡେଇ ହଉ? ସିଏ ତ ସେଇଟା କରିଛି। ସିଏ ତାର କ'ଣ କହିଛି ନ କହିଛି, ସିଏ ତାର ଭୁଲ ବଟକା ସିଏ ତାର ସିଏ ସୁଧାରି ସାରିଲାଣି କିମ୍ବା ହେଇଗଲାଣି, ସିଆଡ଼େ ଉପର ଉପର ଲେଭେଲର କଥା ସରିଲାଣି। ତୋର କାହିଁ ଗାଣ୍ଡି କୁଣ୍ଡେଇ ହେଉଛି? ଆମେ ଲୁଜ୍ ସ୍ତନକୁ କେମିତି ଆମେ ଟାଇଟ୍ କରିବା? ସିଏ ତ ମୋ ମାଉସୀ ସମାନ ନା, ସିଏ ଗୋଟେ ମୋ ମାଉସୀ ସମାନ କହିଲେ। ଓହୋ, ସିଏ ତୋର ମାଉସୀ ଲେଖା ହବ ନାଇଁ? ହଁ, ସେ ହିସାବରେ ତୁ ଆମର ନାତୁଣୀ ଲେଖା ହବୁ। ଆଉ କାହିଁକିନା ତାର ତ ଓହଳି ଯାଇଛି, ତୋର ତ ଲସିକି ବୋଧେ ମାଟିରେ ଚାଲୁଛି। ତାକୁ ଟିକେ ଉପରକୁ ଝିକେ, ନାଇଁ ଯେ ତୋ ସାନ ଭଉଣୀକି ଡାକେ, ସେ ପଛ ଆଡ଼ୁ ଧରିକି କିନ୍ତୁ ଭିଡ଼ିକି ଧରିବ, ସେଟା ଟେକି ହେଇକି ରହିବ। ସତର ଖାଇ ତା ଜୀବନରେ ନା ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବ, ନା ରାଜନୀତିର ଏ ଅକ୍ଷର ବି ଜାଣିନି, ରାଜନୀତି କ'ଣ କରିବ? ଓହୋ ହୋ ହୋ, ଆଲୋ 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 ଆଲୋ, ଏଡ଼େ ବଡ଼ କଳାକାରଟି ତୁ ଭାଇ! ଟିକେ ଚାଲ, ଟିକେ ଦେଖିଦେବା ଟିକେ ତା ନାଚ ଆଉ ଟିକେ ଆ ନାଚ। ଆସ, ଟିକେ ଦେଖିଦେବା। ଏଇ ନାଚକୁ ଦେଖିଲେ ଆପଣ କଣ କହିବେ? ହୋ ହୋ, କି ଯୋଗ୍ୟତା ଲ ତୋର! ଏଇଟା ତୁ ଗୋଟେ କଳାକାର, ତୋର ଏଇଟା ଅଭିନୟ। ମୁହଁରେ ରଙ୍ଗ ମାଡ଼ି ଦେଇକି ସିଏ ନାଚି ପକଉଛି, ଆଉ ତୁ କ'ଣ କରୁଛୁ ଧରିକି? ମାନେ ମୋ ଭାଷା ଭାରି ଅଖାଡ଼ୁଆ, ବୁଝିଲୁ? ଚତୁରୀ ଖାନିକି ପତର ଗୁଟେଇ, ମାନେ ତୋର ଦେହରେ ସେଦିନଠୁ ଯାଇନି, ତମର ସେଦିନଠୁ ଆହୁରି ହଜମ ହେଇନି। ବିପିଏଲ୍ ଚାଉଳ ଆଣିକି ଦେଲା। ତୁ କାହିଁ ଯାଇଥିଲୁ ବାଳୁକୁ ଖାଇବାକୁ ସେଇଠି ବିପିଏଲ୍ ଚାଉଳ? ତୋର ଗାଣ୍ଡି କୁଣ୍ଡେଇ ହେଉଥିଲା, ଯାଇଥିଲୁ ସେଠି ବିପିଏଲ୍ ଚାଉଳ? ସରକାର ସରକାର ପଲିଟିକ୍ସ କରିବୁ, ଯାଉନୁ, ଆଗରେ ଦୁଇଟା ନେତା ମନ୍ତ୍ରୀ, ପଛରେ ଦୁଇଟା ନେତା ମନ୍ତ୍ରୀ ରହିବେ, ମଝିରେ ଟିକେ ଠିଆ ହଉ, ଦେଖିବୁ କେଉଁ ଭଳିଆ ମାନେ ସେ ଝଣ୍ଡାଟା ପଶିବ ତ ଟିକେ ତୋ ପଛ ଆଡ଼େ। ଛତର ଖାଇ, ମାନେ ସେଦିନଠୁ ତୁମର ଏତେ ମାଇଣ୍ଡ ଛୋଟ, ଏତେ ମିନ୍ ମାଇଣ୍ଡେଡ଼ ତୁମେ ମାନେ, ମାନେ ତୁମ ତ ଦେହରୁ ଜମା ଯାଇନି ଆହୁରି ଆଜି ପର୍ଯ୍ୟନ୍ତ। ତାପରେ ରାଗ ଘର ଘର ଆହୁରି କହୁଛି କ'ଣ, ଯେଉଁ ପର୍ଯ୍ୟନ୍ତ ସିଏ କ୍ଷମା ନ ମାଗିଛି, ସେଇ ପର୍ଯ୍ୟନ୍ତ ରାନୀ ପ୍ରିୟଦର୍ଶନୀ ଛାଡ଼ିବନି। ଯେ ପର୍ଯ୍ୟନ୍ତ ଭୁଲ ନ ମାଗିବ, ସେ ପର୍ଯ୍ୟନ୍ତ ରାନୀ ଚୁପ୍ ରହିବନି। ତୁ ନ ଛାଡ଼େ, ତୁ ତାକୁ ଛାଡ଼େ ନା, ଆମେ ବି ଚାହୁଁନୁ ତାକୁ ଛାଡ଼ିବାକୁ। କାହିଁକିନା ତୁ ଛାଡ଼ିଦେଲେ ଆମେ ଆଉ କାହାକୁ କରିବୁ? ତୁ ଏମିତି କହୁଥା, ଆମେ ତୋତେ ଏମିତି ଠେଲା ଚଲେଇଥିବୁ। ଭାଇମାନେ, କିଏ କେତେ ଅଛ, ଆକୁ ଟିକେ ଆ କଥାରେ ଆଉ ଟିକେ ଜବାବ ଦିଅ। ଆକୁ ଆଉ ଟିକେ ସମସ୍ତେ ମିଶିକି ଟିକେ ପେଲ। ପେଲିଲେ ଯାଇକି ଆ ମନଟା ଆଉ ଟିକେ ଶାନ୍ତ ହେବ। ଭାବିଥିଲି ଆଉ ତୋତେ କିଛି କହିବିନି, ଛାଡ଼, ଗୋଟେ କ'ଣ ତୋତେ କହିବୁ, କିନ୍ତୁ ପୁଣି ଆଉ ଥରେ ପଳେଇ ଆଇଲୁ ଥୋଡ଼ି ଜ୍ଞା ସବୁ ବାଇଟ୍ ସବୁ ଦେବା ପାଇଁ, ନୁହେଁ କି? ଆଁ? ନିର୍ଦ୍ଦିଷ୍ଟ କେତେଟା ଅଛନ୍ତି, ଦୁଇ ତିନିଟା ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ମାନେ ହାତ ଧୋଇକି ଏ ରାଣ୍ଡିମାନଙ୍କ ପଛରେ ପଡ଼ିଯାଇଛନ୍ତି। କେଉଁଠି ଟିକେ ଏମାନେ ମୁତିଲେ, କେଉଁଠି ଟିକେ ସେ ପିରିୟଡ଼୍ସ ହେଲା, ଦେଖିବୁ ଆମେ ତାଙ୍କୁ ଦେଖିବା ପାଇଁ ବୋଲି ଏଇ ଛତରଖିଆ କେତେଟା ଚ୍ୟାନେଲ୍ ବାଲା ବି ତାଙ୍କ ଗାଣ୍ଡିରେ ବୁଡ଼ଉଛନ୍ତି। କିନ୍ତୁ କେତେଟା ଭଲ ଭଲ ନ୍ୟୁଜ୍ ବାଲା, ଆମେ ଯେବେ ଆମେ ଆଶା ବି କରିନଥିଲୁ, ଯେମିତିକି ଏଇ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ସମୟ ନା କ'ଣ, ସିଏ ମଧ୍ୟ ଯାଇକି ଆଙ୍କ ଗାଣ୍ଡିରେ ଲାଗିଗଲା। ଆରେ ଭାଇ, ତୁମେ ତ ଭଲ ନ୍ୟୁଜ୍ ଚ୍ୟାନେଲ୍ ବାଲାଟେ, ତୁମେ ଭଲ ନ୍ୟୁଜ୍ ପ୍ରସାର ପ୍ରଚାର ପ୍ରଚାର ପ୍ରସାର କର, ତାକୁ ତ ଦେଖିବୁ। ଛାଡ଼, ଆଉ ଟିକେ ଦେଖିବା ଛତର ଖାଇରେ ଆଉ କ'ଣ କହିଛି। ଏ ପଣ୍ଡା, ମୁଁ ତମକୁ କହୁଛି। ପଣ୍ଡା ପଣ୍ଡା, କୋଉ ପଣ୍ଡା କି ସିଏ? ଏ ପଣ୍ଡା, ମୁଁ କାଇଁ ବାଳୁ ଗୋଟେ ପଣ୍ଡା ପଣ୍ଡା ହେଉଛୁ ମ? ତୋ ଗାଣ୍ଡିରେ ଭିଡ଼ ଅଛି, ତା ନାଁ ଧରିକି କହୁନୁ। ତା ଗାଣ୍ଡିରେ ତ ଭିଡ଼ ନାହିଁ, କେଉଁ ନେତା ମନ୍ତ୍ରୀର ନାଁ ଧରିକି କହିବା ପାଇଁ ବୋଲି କହୁଥିଲୁ। ଏତେ ନାଁ କରିକି କହୁନ, ତମର ଯଦି ଦମ ଅଛି। ତୋ ଗାଣ୍ଡିରେ ଯଦି ଏତେ ଭିଡ଼ ଅଛି, ତୁ ତ ନାଁ, ତୁ ତା ନାଁଟା ଟିକେ ଧରିକି କହୁନୁ। ମୁଁ କହୁଛି ମ। ମୁଁ କହୁଛି, ତୁ ବାଳଟା କହିବୁ? ଏବେ ଛାଡ଼, କହ, କ'ଣ କହିବୁ କହ। କିଛିଟା ଯୋଉ ଗଧ ଗଜନେ ଗଧ ଗବଗାଣ୍ଡୁ ମାନେ ସପୋର୍ଟ କରୁନାହାନ୍ତି। ଓହୋ ହୋ, ମାନେ ତାକୁ ସପୋର୍ଟ କରୁଥିବା ଲୋକ ହେଉଛନ୍ତି ପ୍ରିୟ ଗବ ଗାଣ୍ଡୁ, ଆଉ ତତେ ସପୋର୍ଟ କରୁଥିବା ଲୋକ ହେଉଛନ୍ତି ସବୁ ଭଦ୍ରଗେହି ଚଣ୍ଡୁ। ନା ଲୋ ଖାନିକି ବେଧ, କଥା କହିବା ଟିକେ ଶିଖିଲ ଆଗ, କାହାକୁ କ'ଣ କହୁଛୁ ତୁ। ଯଦି ଓଡ଼ିଶାରେ ଲୋକପ୍ରିୟତା ହାସଲ କରିବା ପାଇଁ ଚାହୁଁଛୁ, ତାହେଲେ କିଛି ଭଲ କଥା କହ, ପାଟିରେ ଟିକେ ଲଗାମ ଲଗା, ଟିକେ ଠିକ୍ ଜାଗାରେ ରହ। କ'ଣ କଲେ ତୁ ଆଗକୁ ବଢ଼ିପାରିବୁ, ଲୋକ ତୋତେ କେମିତି କ'ଣ ପସନ୍ଦ କରିବେ, ତୁ ଯାହା ନାଁରେ ତୁ ଗପୁନୁ, ଟିକେ ତା ପାଖକୁ ଯା, ଘଣ୍ଟେ ଘଡ଼ିଏ ଟ୍ୟୁସନ୍ ହବୁ, ତାହେଲେ ଯାଇକି ତୁ ଜାଣିପାରିବୁ ଯେ ତୁ କ'ଣ କରୁଛୁ, କ'ଣ ନ କରୁଛୁ। ଆଉ ଫାଡ଼ିରି ଭଳିଆ କ'ଣ ହେଉଛୁ ତୁ? ତ ଭଏସ୍ ତ ଶୁଣିଲେ ତ ଯାହା ଲାଗୁଛି, ତୋତେ ମାଇ ବୁଢ଼ୀ ଛେଳି ତୋତେ ପଛ ଆଡ଼ୁ ପୁରେଇ ଦେଲା ଭଳିଆ। କାହିଁକିନା ତୋ ଭଏସ୍ରେ ଡାଇଲଗ୍ କଦାପି ଭଲ ଲାଗିବନି। ଭାଇମାନେ, ଏତେ ଏତେ ଲୋକ ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ କମେଣ୍ଟରେ ଆସି ଲେଖନ୍ତୁ, ଯଦି ଆ ଭଏସ୍ରେ ଆପଣଙ୍କୁ ଡାଇଲଗ୍ ଭଲ ଲାଗିବ, ତାହେଲେ ମୋତେ କୁହନ୍ତୁ, ମୁଁ ଚ୍ୟାନେଲ୍ ଡିଲିଟ୍ କରିଦେବି। କିନ୍ତୁ ଇଏ ଛତର ଖାଇକୁ, ଆକୁ ସୋଦା ଦରକାର, ଆକୁ ପ୍ରବଳ ଆହୁରି ସୋଦା ଦରକାର। କାହିଁକିନା ଆର ଆହୁରି ଗାଣ୍ଡରୁ ଗଲୁ ଛାଡ଼ିନି। ଆହୁରି କ'ଣ କହୁଛି ଟିକେ ଶୁଣ। କୁକୁଡ଼ା ଗାଣ୍ଡି ଭଳିଆ ତା ମାନେ ନାକଟା ଦେଖି ପାରୁନାହାନ୍ତି ଆପଣ ମାନେ? ଆମର ଟ୍ୟାଲେଣ୍ଟ ଅଛି, ଆମ ସମୟ ବହୁତ ଲମ୍ବା ପଡ଼ିଛି। ହଁ, ତା ନାକଟା ତ କୁକୁଡ଼ା ଗାଣ୍ଡି ଭଳିଆ ହେଇଛି, ଆଉ ତୋର ଯେଉଁ ଦୁଧ ଯାକ ସବୁ କ'ଣ ଭଳିଆ ଦିଶୁଛି, ଦେଖୁଛୁ? ଏଇ ଦେଖ, ଦେଖୁଛୁ ଏଇଟା, ଦେଖିପାରୁଛୁ କ'ଣ? ଏତେ ଏତେ ମାନେ ଏତେ ଏତେ ହିସିରିକିଆ, ମାନେ ଏତେ କୂଟନୀତି, ମାନେ ଯେମିତି ମହାଭାରତରେ ଥିଲେ ଶଙ୍କୁନି ଆଉ ରାମାୟଣରେ ଥିଲେ ତାଙ୍କ ନାଁ କ'ଣ, ମନ୍ଥରା, ସେମାନଙ୍କୁ ତ ଗୋଟେ ପ୍ରକାର ଲୋକ ଠିକ୍ ଅଛି, ଯାହା ବି ହେଲେ ମଧ୍ୟ ଚଳୁଥିଲା। କିନ୍ତୁ ତମ ଭଳିଆ ଯେଉଁ ମନ୍ଥରା ଶଙ୍କୁନି ନା ଆଜ୍ଞା, ସଂସାରରେ କେଉଁଠି ନଥିଲେ, ସଂସାର ବାହାରେ। ତମମାନଙ୍କୁ ଖାଲି ଜୋତା ଚପଲ ମାଡ଼ ଛଡ଼ା ଆଉ କିଛି ନାହିଁ। ଡାକିକି ନେବ ପଇସା ଦେଇକି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ, ଡାକିକି ନେଇକି ପଥର ଫୋପାଡ଼ିବ, ନହେଲେ ଚେୟାର ଫୋପାଡ଼ିବ, ନହେଲେ ଟମାଟୋ ଫୋପାଡ଼ିବ। ତଥାପି ତ ଏଇଟାକୁ କିଏ ଗୋଟେ ଡାକିକି ନେଇଥିଲେ ଆମ ଓଡ଼ିଶାର ମଝିରେ ଗୋଟେ କେଉଁ ଡିଷ୍ଟ୍ରିକ୍ଟର, ଭଦ୍ରକର ନା କୁଆଡ଼େ। ଭାଇମାନେ, କ'ଣ ତ ଆପଣମାନଙ୍କୁ ମାନେ ଲଜ୍ଜା ସରମ ନାହିଁ? ଏଇଭଳିଆ ଛତର ଖାଇକି ନେଇକି ଯାଇକି ଆପଣଙ୍କ ଏରିଆରେ ପ୍ରୋଗ୍ରାମ୍ କରୁଛନ୍ତି, ଆପଣଙ୍କ ଏରିଆର ମା ଭଉଣୀ, ଭାଉଜ, ମାଇଁ ସମସ୍ତେ ଦେଖୁଛନ୍ତି। ମାନେ କ'ଣ ଏତେ ହିଷ୍ଟ୍ରିଆ, ଏତେ ପେସେଣ୍ଟ, ମାନେ ଏତେ ମାନେ ସମାଜକୁ ଏତେ ଖରାପ କରିବାକୁ ବାହାରୁଛନ୍ତି? ହୁଁ? ଛି ଛି ଛି। ଦେଖନ୍ତୁ, ଯାହାକୁ ଆକ୍ଟିଂ ଜଣାଥିବ ନା, ଯାହା ଭିତରେ ଆକ୍ଟିଂ ମାନେ ଗୋଟେ କଳା ଜଣାଥିବ ନା, ସେ କେବେ ଭାଷା ୟୁଜ୍ କରିବ ନାହିଁ। ହଁ, ଏକଥା ତ ସତ ଯେ ଯାହାକୁ ଆକ୍ଟିଂ କଳା ଥିବ ଯାହାର, ମାନେ ସେ ଭାଷା କହିବନି। କିନ୍ତୁ ଯାହାକୁ ଆକ୍ଟିଂ ଜଣା ନଥିବ, ସେ ଷ୍ଟେଜ୍ ଉପରେ ଡାଇରେକ୍ଟ କଣା ଦେଖେଇଦେବ। ଏଇଆ ତ ଆଉ ଯେଉଁଟାକି ତୋ ପାଖରେ ଅଛି। ଶୁଣିଲ ଛିଣ୍ଡାଳି, ଯଦି ଭଲ ଦଶା ଅଛି, ଚୁପ୍ ହେଇଯା, ପାଟିଟାକୁ ଟିକେ କିଛି ଦିନ ପାଇଁ ଟିକେ ଲଗାମ ଦେ, ଟିକେ କିଛି ଦିନ ପାଇଁ ଦବିଯା, ଗୋଟେ ଭଲ ଭଲ କିଛି ସୋସିଆଲ ୱାର୍କ କରେ। ଯେମିତି ତୁ କହୁଛୁ କେଉଁଠି ସ୍ୱେଚ୍ଛାସେବୀ ସଂଗଠନ କରିଛୁ, କେଉଁ ଲୋକକୁ କ'ଣ ଦାନ ଧର୍ମ କରୁଛୁ, ଟିକେ ସେଇ ବାବଦରେ ଟିକେ ଭିଡ଼ିଓ ଫିଡ଼ିଓ ଛାଡ଼େ, ଲୋକ ଟିକେ ଦେଖନ୍ତୁ, ତାଙ୍କ ମନ ଟିକେ ବଦଳୁ, ତାପରେ ଯାଇକି ଆସିକି କିଛି ଭଲ କଥା କହ। ତୁ ଯେମିତି କହୁନୁ ପଣ୍ଡା ଘର ସିଏ ଝିଅ, ପଣ୍ଡା ପଣ୍ଡା କହି 100 ଥର କହିସାରିଲୁଣୁ। ସେଇ ପଣ୍ଡା ଯେତେବେଳେ ଗୋଡ଼େଇକି ଗାଣ୍ଡି ମାରିବେ ତତେ, ପୁଣି ବାଟକୁ ପଳେଇ ଆସିବୁ। ହଜାର ଥର କ'ଣ ପାଇଁ ତାଙ୍କ ନାଁ ଧରୁଛୁ? ସିଏ ଗୋଟେ କେଉଁ ହାଡ଼ି କହିଦେଇଥିଲା ତ ଗାଣ୍ଡରେ ପଡ଼ିଯାଇଛି, ତୁ ତାକୁ କାହିଁ 100 ଥର ପଣ୍ଡା ପଣ୍ଡା କହିଲୁ? ସେଇ ପଣ୍ଡା ସମ୍ପ୍ରଦାୟର ଲୋକ ଯେତେବେଳେ ଧଣ୍ଡା ଧରିକି ଗୋଡ଼େଇବେ, ତ ଗାଣ୍ଡିରେ ପଶିଯିବ ସେ ଡଣ୍ଡା, ବୁଝିପାରୁଛୁ? ତେଣୁକରି ଏସବୁ ଧନ୍ଦା ଛାଡ଼େ, କାହାକୁ ଉଚ୍ଚ ନିଚ କରିବା, ସମସ୍ତଙ୍କୁ ସମାନ ଭାବେ ଠିକ୍ କାମରେ କରେ। ଏବେ ତାର ପାଳି ପଡ଼ିଛି, ତା ସୁଯୋଗ ପାଇଛି, ସିଏ ଇନକମ୍ କଲା, ତୋର ମଧ୍ୟ ପାଳି ପଡ଼ିବ। ଭଲ କାମ କରେ, ଭଲ ମନୋବୃତ୍ତି ରଖେ। ଗୋଟେ ଓଡ଼ିଶାର ନାରୀ ହେଇଛୁ, ନାରୀ ମନକୁ ସବୁବେଳେ ଶାନ୍ତ ରଖ, ଗୋଟେ ସ୍ୱଚ୍ଛ ରଖ। ଆଉ ଛତର ଖାଇର ବୁଦ୍ଧିରେ ପଡ଼ିକି ଏମିତି ଡେଁ ନା, ସିଏ ଛତର ଖାଇର ତ ଗାଣ୍ଡି ଗୋଚର ନାହିଁ, ତୁ ବେଧେଇ ମଧ୍ୟ ଦିନେ ବାଳ ଖାଇଯିବୁ, ବୁଝିପାରୁଛୁ? ତେଣୁକରି ଭଲ ହ। ତୋର ମଧ୍ୟ ବୟସ ହେଇଗଲାଣି, 35 36 ସମଥିଙ୍ଗ ହେଲାଣି। ସେ ଯେଉଁ ଥାନାରେ ଯେଉଁ ଏଫଆଇଆର୍ ଦେଇଥିଲୁ, ସେଇଥିରେ ମୁଁ ଦେଖିଥିଲି, ବୁଝିପାରିଲୁ ମାଉସୀ? ନାଇଁ କ'ଣ ନାତୁଣୀ, ବୁଝିପାରିଲୁ? ତେଣୁକରି ବୟସ ଗଲାଣି, ଆଉ ତୋତେ ମାଇ କୁକୁର କି ଅଣ୍ଡିରା କୁକୁର ତୋତେ କେହି ଗାଣ୍ଡି ମାରିବେନି। ଟିକେ ସୁଧରିକି ଆ, ଟିକେ ଭଲ ବେଳାକୁ ଆ, ଟିକେ ଭଲ କାମ କରେ, ଲୋକଙ୍କୁ ଯାଇକି ସାହାଯ୍ୟ ସହଯୋଗ କରେ। ନାଇଁ ଯଦି ଏଠି ବିଲ ପଡ଼ିଛି, ଆସେ ଏଠି ଚାଷ କରିବୁ, ଏଇଠି 2 ପଇସା ରୋଜଗାର କରିବୁ, ନେଇକି ଅନାଥ ଆଶ୍ରମରେ, ଗରିବ ବୃଦ୍ଧା ଆଶ୍ରମ ଅଛି ଆମର ଏ ପାଖାପାଖି ସବୁ, ସେଇଠି ସାହାଯ୍ୟ ସହଯୋଗ କରିବୁ, ଲୋକ ତୋତେ ଭଲ ପାଇବେ। ଆଉ ଏମିତି ଦାରିଆଣୀ ଭଳିଆ ଏମିତି ଘେଘେ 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 ହଅନି, ଭଲ ଲାଗୁନି ଏଗୁଡ଼ାକ, ବୁଝିଲୁ? ଆଜ୍ଞା, ଯେତିକି ଲୋକ ଶୋଧୁଛନ୍ତି ରେ ତମମାନଙ୍କୁ, ସେ କମେଣ୍ଟରେ ଆସିକି ମାରାଣ କାନ ପଟୁ ରକ୍ତ ବାହାରି ପଡ଼ୁଛି, ବୁଝିପାରୁଛୁ? ଆହୁରି କ'ଣ ମାନେ ପାଠ ପଢ଼ୁନୁ କିଲୋ? ସେ ତଳେ କମେଣ୍ଟ ସେକ୍ସନ୍ ଦେଖାଯାଉନି କହିଲେ? ଦେଖାଯାଉନି ସେ ତଳେ କମେଣ୍ଟ ସେକ୍ସନ୍? ଲୋକ ଏତେ ଭାଷା ଅଭେଷା ଲେଖୁଛନ୍ତି। ତୋ ଘରେ ତ ମା ଭଉଣୀ ଭାଇ କେହି ପଢ଼ୁନାହାନ୍ତି? କାହିଁ ସେମିତି ବାଳୁକୁ ହେଉଛୁ? କାହିଁ ସେମିତି ଗଲୁଆ ପ୍ରକୃତି ଗଣ୍ଡେ ବାହାର କରୁଛୁ? ରହିଲି ଭାଇମାନେ, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଏ ଭିଡ଼ିଓଟା ରହିଲା ଏତିକି, ଦେଖିବା ରିଆକ୍ସନ୍ କ'ଣ ଆସୁଛି। ନହେଲେ ଦ୍ୱିତୀୟ ଥରକୁ ଆଉ ଟିକେ ଗାଣ୍ଡି ଫଟା ରକ୍ତ ବାହାର କଲା ଭଳିଆ ଆଉ ଥରେ ଚୋଦିବି ଆଉ। ହେଲା, ମୁଁ ଅପେକ୍ଷାରେ ଅଛି ଖାଲି ଇଏ ଆଉ କେଉଁଠି ଯାଇ ଗପୁ ଟିକେ, ଆଉ ଥରେ କେଉଁଠି ମୁଁ ଶୁଣୁ। ମୁଁ ଏଇଠି କହିବା କଥା ଯେ ଖାଲି ରାନୀ ପଣ୍ଡା ବୋଲି ନୁହଁ, କିଛିଟା ଏଇଭଳିଆ ଲୋକଙ୍କୁ ସବୁବେଳେ ଏଇଭଳିଆ ବକ୍ତବ୍ୟ ଦେଉଥିବା ଲୋକ ଅଛନ୍ତି, ତାଙ୍କମାନଙ୍କୁ ଏଇଭଳିଆ ସୋଦା ହିଁ ଦରକାର ଭାଇ। ରାନୀ ପଣ୍ଡା ତ ଛାଡ଼, ଆମ ହୃଦୟରେ ସମସ୍ତଙ୍କଠି ବାସ କରୁଛନ୍ତି ସିଏ, ସମସ୍ତଙ୍କ ହୃଦୟରେ ସେ ରାଣୀ ହେଇକି ଅଛନ୍ତି। ସେଥିପାଇଁ ଆମକୁ ହୁଏତ ଟିକେ ଅଧିକା କଷ୍ଟ ହେଉଛି, କିନ୍ତୁ କାଲି ସକାଳେ ଯେତେବେଳେ ଗୋଟେ ନିର୍ମାୟା ଲୋକ, ଅସହାୟ ଲୋକ ବିନା ଭୁଲରେ ଯଦି କୌଣସି ଜାଗାରେ ସେ କିଛି ଶୁଣୁଛି, ତ ଆମର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା। ଆଉ ଏଇଟା ହିଁ ଆମର ପ୍ରକୃତ ଧର୍ମ। ସେଥିପାଇଁ ରହିଲି, ପୁଣି ଥରେ ଦେଖା ହେବି। ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓରେ କିଛି ମୋର ଭୁଲ ଥାଏ, ସୋ ପ୍ଲିଜ୍ ମୋତେ କ୍ଷମା କରିବେ, ଯଦି ମୁଁ ରାଗିକି କିଛି କହିଦେଇଛି, ସରି।